ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଜେଜେମାଙ୍କ ବର୍ଷିକିଆ ପାଇଁ ଆମେମାନେ ଆସିଯାଇଥିଲୁ ଉଦଳା, ମାନେ ମୋ ଶାଶୁଘରକୁ। ମୋ ଶାଶୁଘରେ ବର୍ଷିକିଆ ପାଇଁ ବହୁତ କାମଝାମ ଥାଏ, କାହିଁକି ନା ଆମର ବର୍ଷିକିଆ ବହୁତ ଭଲସେ ହୁଏ। ସେଥିପାଇଁ ଆଗୁଆ ଘରକୁ ସମସ୍ତେ ରିଲେଟିଭ୍ସ ମାନେ ଆସିଯାଇଥାନ୍ତି। ଏଇଠି ମୋ ପିଇସି ଶାଶୁଙ୍କର ବି ଘର। ତାଙ୍କ ଝିଅ ମାନେ ମୋ ନଣନ୍ଦଙ୍କ ପାଇଁ ପୁଅ ଦେଖିବାକୁ ଆସିଥିଲେ ଆଉ ଫାଇନାଲ୍ କରିକି ବି ଗଲେ। ସେଠି ପୁଅ ଘରମାନଙ୍କ ପାଇଁ ଏମିତି ସବୁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା ଆଉ ଶେଷରେ ଝିଅ ଦେଖା ହେଇ ଖାଇ ପିଇ ସେମାନେ ବାହାରି ଯାଇଥିଲେ ଆଉ ଆମେ ପୁଣି ଥରେ ଆମ ଘରକୁ ଫେରି ଆସିଥିଲୁ। ଏଠି ସୁରୁଲ ଜେଜେଙ୍କ ସହ ପୂଜାରେ ବସି ଯାଇଥିଲା। କୁହନ୍ତି ବୁଢ଼ା ବୟସରେ ଆଶାର ବାଡ଼ି, ଆଉ ସେଇଟା ହିଁ ଯାଇଥିଲା ଆମ ନାତିଆ ଟୋକା ଜେଜେଙ୍କର ଆଶା ବାଡ଼ି। ଏମିତି ମାୟା ଲଗେଇଲାଣି ଜେଜେଙ୍କୁ ଯେ ଜେଜେ ବି କହିଦେଲେଣି, ତୁମେ ପଛେ ପଳାଅ, ମୋ ନାତି ଟୋକା ରହିବ ମୋ ପାଖେ। ତାପରେ ସନ୍ଧ୍ୟାରେ ମୁଁ ନେଇଯାଇଥିଲି ଚା ବ୍ରେକ୍, ମାନେ ଯାହାକି ମ୍ୟାଣ୍ଡେଟୋରୀ। ଆଉ ଏଠି ମୋ ପୁଅ ତା କାରରେ ବିଜି ଥିଲା। ଏଇ କାରଟା ପାଇଗଲେ ମାନେ ପୁଅ ମୋର ଖାଇବା ପିଇବା ବି ଭୁଲିଯାଏ। ତାପରେ ସୁରୁଲର ସେରେଲାକ୍ ସରିଯାଇଥିଲା, ମାନେ ଛତୁଆ। ଯେହେତୁ ମୁଁ ମନ୍ଥଲି ବେସିକ୍ କରେ, ତ ମୋତେ ସୁରୁଲ ବିଲକୁଲ ବି କରେଇ ଦିଏନି, କାହିଁକିନା ଛତୁଆ କରିବାରେ ତ ବହୁତ ଟାଇମ୍ ଲାଗେ ଆଉ ସୁରୁଲ ମୋତେ ଏତେ ଟାଇମ୍ କିଚେନରେ ସ୍ପେଣ୍ଡ କରିବାକୁ ଦିଏନି। ସେଥିପାଇଁ ମୁଁ ଶାଶୁଘରକୁ ଆସିଲେ ହିଁ ଶାଶୁଙ୍କ ହେଲ୍ପରେ ହିଁ ଏସବୁ କରିପାରେ। ଆଉ ଦେଖନ୍ତୁ, ସେପଟେ ଜେଜେ ନାତିଙ୍କର ବୁଟଖିଆ ବି ଚାଲିଥିଲା ଆଉ ତାରି ଭିତରେ ଛତୁଆ ବି ବନା ସରିଥିଲା। ଜେଜେ ଘରକୁ ଆସିଲେ ମାନେ ସୁରୁଲ ଖେଳଟା ଦ୍ୱିଗୁଣ ହେଇଯାଏ। ଖେଳିବା ପାଇଁ, ବୁଲିବା ପାଇଁ ତାକୁ ବଡ଼ ସ୍ପେସ୍ଟେ ମିଳିଯାଏ। ଖାଇବା ତ ତାର ବସିକି ବିଲକୁଲ ବି ହୁଏନି, ବୁଲି ବୁଲି ହାତରେ ଧରି ଧରି ସେ ଖାଇ ଚାଲିଥାଏ। ଏମିତି ସବୁ ଦିନ ଯାକ ସ୍ପେଣ୍ଡ କରି ସୁଡୁଲ ତାର କାର୍ ସବୁକୁ ସାଙ୍ଗରେ ନେଇ ଆଜ୍ ୟୁଜୁଆଲ୍ ବେଡ଼୍ରେ ଅଧଘଣ୍ଟା ଯାଏଁ ଏମିତି ସଜେଇବ। ଆଉ ଶୋଇବା ପୂର୍ବରୁ ସୁଡୁଲ ଆପଣମାନଙ୍କୁ କେମିତି ଗୁଡ୍ ନାଇଟ୍ କହୁଛି। Good night. Tata. Bye. Take care. Take care. Take care. Suru, take care. Finally ବାବୁଙ୍କର ଆମର ନିଦ ଆସିଗଲା ଆଉ ସେ କାର୍କୁ ସବୁ ଏମିତି ଦେଖନ୍ତୁ ଲାଇନ୍ କରି ସବୁ ସାଇଡ଼୍ରେ ରଖିକି ଶୋଇଲା। ଆଉ ଯେ ଯାଏଁ ସେ ନ ଶୋଇଛି, ତା କାର୍ରେ ହାତ ମାରିବାକୁ ବି ଦେବନି। ଆଉ ଶୋଇଲା ପରେ ମୁଁ ସବୁ କାର୍କୁ ଏମିତି ଗୋଟେ ଜରରେ ରଖି ଗୋଡ଼ ତଳେ ରଖିଦେଇଥାଏ, ତାକି ସେ ପୁଣି ସକାଳ ଆଖି ଖୋଲିଲେ ମାନେ କାର୍ କାର୍ ହେବ। ତ ଏମିତି ଥିଲା ଆଜିର ଦିନଟି। ତାହେଲେ ଆଜି ପାଇଁ ବ୍ଲଗ୍ ମୋର ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।